ବ୍ରହ୍ମପୁର ପାଲଟୁଛି ନକଲି ସାମ୍ରାଜ୍ୟର ଗନ୍ତାଘର। ଆଜି ପୁଣି ଡୁପ୍ଲିକେଟ୍ ସସ୍ କାରଖାନା ଠାବ। 166 ବୋତଲ ନକଲି ସସ୍ ଜବତ। ସୋମନାଥ ନଗରରୁ ଜଣକୁ ଗିରଫ କଲା ପୋଲିସ। ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ଉଭୟ ଗୃହରେ ଅଭିବାଦନ ରଖିବେ ରାଷ୍ଟ୍ରପତି। ଫେବୃଆରୀ 1ରେ ଅର୍ଥ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ସେପଟେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ 16 ରାଜନୈତିକ ଦଳର ବର୍ଜନ। ବାରହା ଜାଲରୁ ଉଦ୍ଧାର କଲରାପତରିଆ ବାଘର ମୃତ୍ୟୁ। ଚିକିତ୍ସା କରି ଜଙ୍ଗଲରେ ଛାଡ଼ିବା ପରେ ମୃତ୍ୟୁ ହୋଇଥିବା ସୂଚନା। ଗଞ୍ଜାମ ବଡ଼ପଥର ପାହାଡ଼ ନିକଟରୁ ଗତକାଲି ବାରହା ଜାଲରୁ ଉଦ୍ଧାର ହୋଇଥିଲା ବାଘ। ଭିଜିଲାନ୍ସ ଜାଲରେ ନୟାଗଡ଼ ଭାପୁର ପ୍ରାଣୀ ଚିକିତ୍ସା ଅଧିକାରିଣୀ। 15,000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ। ଛେଳି ଚାଷୀଙ୍କ ସବସିଡି ଟଙ୍କା କରାଇଦେବା ପାଇଁ ନେଉଥିଲେ ଲାଞ୍ଚ। ରମାଦେବୀ ଛାତ୍ରୀଙ୍କ ମୃତ୍ୟୁ ଘଟଣା। ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଆତ୍ମସମର୍ପଣ କଲା ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ। ଆଜି ଝରାଫୁଲଙ୍କ ଗାଁ ଯିବେ ମହିଳା କମିଶନ। ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଧୋକା। କଣ୍ଟ ପୁରିଲା କଷ୍ଟ ଗଲାନି। ଚାଷୀ ମାରଣା ନୀତି ବିରୋଧରେ ଆଜି ସବୁ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜେପି କରିବ ବିକ୍ଷୋଭ। ଏବଂ ପୁଣି ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ଅବଦାନ୍ୟତା। ଆର୍ଥିକ ସହାୟତା ଯୋଗୁଁ ନୂଆ ରୂପ ପାଇଲା ସାଇ ସତ୍ୟଜିତ। ସଫଳ ହେଲା ବିରଳ ଓ ଜଟିଳ ଅପରେସନ। ସବ୍ୟସାଚୀଙ୍କୁ ଛୁଟିଲା ଶୁଭେଚ୍ଛାର ସ୍ୱର।